Ma Durga Production. Hey, hola, hola, ve. Hey, তোতে ମୁଁ ସେଠି ଅଟକଉଛି ପଳେଇ ଆଇଲୁ କ'ଣ ପାଇଁ? ସାର୍ ବରଧରା ଗାଡ଼ି ତ ବରଧରା ଗାଡ଼ି କ'ଣ ବର ଗାଡ଼ି ମୋ ସାଙ୍ଗରେ ଗାଲୁ ଏମ୍ କରୁଛୁ? ହଁ ସାର୍ ଦେଖୁନାହାନ୍ତି ବରଧରା ଗାଡ଼ି ଭିତରେ ବଇଛି ଆଜ୍ଞା। ଟ୍ରାଫିକ୍ର ନିୟମ କାନୁନ ଜଣା ଅଛି ନା ନାଇଁ? ହେ ଚୁଟି କ'ଣ ମେଲଉଛୁ? ତୋ ଘର କୋଉଠି? ଆଜ୍ଞା ଆମର ବ୍ରହ୍ମପୁର ଗଞ୍ଜା ଆଜ୍ଞା। ଗଞ୍ଜା ହଉ କି ପେଣ୍ଠି ହଉ ସିଟ୍ ବେଲ୍ଟ କାଇଁ? ଆଜ୍ଞା ବେଲ୍ଟ ପିନ୍ଧିଛି ଆଜ୍ଞା। ଆପଣଙ୍କୁ ଦେଖାଉନା ଆପଣଙ୍କ ଆଖିରେ କ'ଣ କଣ୍ଟା ମରା ହେଇଛି କି? କ'ଣ ଆଡୁ ସାଡୁ କଥାବାର୍ତ୍ତା ମୋ ସାଙ୍ଗରେ କରୁଛୁ? ଚିହ୍ନିଛୁ ମତେ? କ'ଣ ଆଜ୍ଞା କିସ୍ କହିବି ଆପଣଙ୍କୁ? ଆଜ୍ଞା ଦେଖନ୍ତୁ ମୁଁ ବେଲ୍ଟ ସକାଳୁ ପିନ୍ଧିକି ମୁଁ ବୁଲୁଛି ଦେଖନ୍ତୁ। ମୁଁ ପିନ୍ଧେ ମୋ ଛୁଆ ପିନ୍ଧେ ମୋ ମାଇ ଆମ ଘରେ ସମସ୍ତେ ବେଲ୍ଟ ପିନ୍ଧନ୍ତି ଦେଖନ୍ତୁ। ଆବେ ସେ ବେଲ୍ଟ କଥା ମୁଁ କହୁନି, ମୁଁ କହୁଛି ସିଟ୍ ବେଲ୍ଟ ଯୋଉଟା ଡ୍ରାଇଭିଂ ସିଟ୍ରେ ଲଗାନ୍ତି। ଭଲ କଥା କହୁଛନ୍ତି ଆଜ୍ଞା। ଆଉ ଆମେ ବେଲ୍ଟ ପିନ୍ଧିବୁ ଆମ ସିଟ୍ କି ବେଲ୍ଟ ପିନ୍ଧିବୁ। ଆଉ ମୋର ଆଜ୍ଞା ଭୁଲ ହେଇଗଲାଣି ଆଉ ତୋତେ କହିବାଟା ଭୁଲ ଛାଡେ। ଦେ କାଗଜ ପତ୍ର ଦେ, ଡକୁମେଣ୍ଟ ଦେ। ଡକୁମେଣ୍ଟାରୀ କ'ଣ ରେ? ଡକୁମେଣ୍ଟରେ ନୁହଁ ବେ ଡକୁମେଣ୍ଟ। ଆଜ୍ଞା ବୁଝିପାରିଲେନି। ଆବେ କାର୍ଡ ଦେ, ଆଧାର କାର୍ଡ ପ୍ୟାନ କାର୍ଡ ଯାହା ଯାହା କାର୍ଡ ଅଛି ସବୁ ଦେ। ଆମର ହେତୁ ପାଇଲାଠୁ ଆମର ଗାଁରେ କଣ୍ଟ୍ରୋଲ ଦୋକାନୀ ଆମକୁ କାର୍ଡ ଦେଖେଇଲେ ଚାଉଳ ଦିଏ। ଟ୍ରାଫିକ ବାଲା ଚାଉଳ ବାଣ୍ଟିଲେନି କି? ତୁ ମୋ ସାଙ୍ଗରେ ଥଟ୍ଟା ହଉଛୁ ତାହେଲେ ଜଣା ପଇଲା ଆଉ। ଆବେ ଟ୍ରାଫିକର ନୀତି ନିୟମ ତତେ କ'ଣ କିଛି ଜଣା ନାହିଁ? ଆଜ୍ଞା କିଛି ନାହିଁ ଆଜ୍ଞା। ଏଇ ଆରସିବି କୁ ଦେ। ହଁ ଏଟା କହିବ ନା ଆଉ ଏ ତ ସେତେବେଳୁ ଗଟର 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 ଗଟ କେରା କେରା ଡାକୁଛ। ଭାଇ ନା ଦେଲ ସେ ଆଜ୍ଞା ଏଟା ନିଅନ୍ତୁ ଆରସିଟା। ଆଜ୍ଞା ବୁକ୍ ଟା ଘରେ ପିଲା ପାଠ ପଢୁଛନ୍ତି ଆଜ୍ଞା। ଏଇଟା ଆରସି ବୁକ୍? ଆଜ୍ଞା। ଆବେ ଆରସି ବୁକ୍ ଗାଡିର କି କଥା ଆଜ୍ଞା କହୁଛନ୍ତି? ଏଇଟାକୁ କହନ୍ତି ଆରସି ଆଉ ବୁଢା ଲୋକମାନେ ଆଜ୍ଞା ଆକୁ କହନ୍ତି ବୋଇଲେ ଦର୍ପଣ ଆଜ୍ଞା। ମୂର୍ଖ ତତେ କିଏ ବୁଝେଇବ? ମୋ ମୁଣ୍ଡ ଖରାପ ହେଇଗଲାଣି। ଶୁଣ ତତେ ମୁଁ ସିଧା ସିଧା କହିଦଉଛି, ତୁ ସିଟ୍ ବେଲ୍ଟ ଦବୁ, ଆଜ୍ଞା କାଗଜ ପତ୍ର ସବୁ ରଖିବୁ, ଆଜ୍ଞା ହେଲମେଟ ପିନ୍ଧିକି ଯିବୁ ନହେଲେ ମରିବୁ। ଆଜ୍ଞା ତୁ ମରେ କି ବଞ୍ଚେ ତୁ ତୋର ଯାହା କରୁଛୁ କରେ, ମୁଁ ଆଉ ତତେ ଏତେ କହିପାରିବିନି। ବାପ ତୁ ଏଠୁ ପଳା। ଆଜ୍ଞା ନମସ୍କାର ଆଜ୍ଞା। କିସ କହିବାର ମୁଁ କିଛି ବୁଝିପାରୁନି। ଏତୁ ପାଇଲା ଦିନରୁ ଏସବୁ ଶୁଣିନି। ଆମର ଗଞ୍ଜାରେ ଗାଁରେ ମାଇ ପିଲା ହଉ ବୁଢୀ ଲୋକ ହୁଅନ୍ତୁ ଝାଡ଼ା ଫେରୁଛନ୍ତି ଗାଧୋଇ ଯାଉଛନ୍ତି ହେଲମେଟ ତ ପିନ୍ଧୁନାହାନ୍ତି, ସାଇକେଲ ଚଲେଇକି ଯାଉଛନ୍ତି ଏତା ହେଲମେଟ ତ ପିନ୍ଧୁନାହାନ୍ତି। ଇଏ କଟକ ଭୁବନେଶ୍ୱର ଟାଉନ ମାନଙ୍କରେ କିସ କିସ ହଉଛି ଆମେ ଜାଣିପାରିବାନି ରେ। କ'ଣ ରେ କହୁଛନ୍ତି ମୁଁ କିଛି ବୁଝିପାରୁନି ଭାଇନା। ଭାଇ ଟିକେ ରୁହ, ଫୋନ ଆଉଛି। ହ୍ୟାଲୋ ଭାଇନା ଭିତରେ ବଇଥିଲେ ପରା ଆମେ ଯିବା ପା ବରକୁ ଆଣିବାକୁ। ଆପଣ ବର ଧରା? ଆରେ ମୁଁ ବରକୁ ଆଣିବି, ତୁମେ ଟେନସନ କରୁଛୁ? କିସ କୁଆଡେ ଗଲେ କି? ଗାଡିର କାଗଜ ପତ୍ର କିଛି ନାହିଁ, ଚାଲି ଯାଇଛି। ଗାଁକୁ ଆ ତତେ ମୁଁ ହାଣିବି। ଭାଇ ଚାଲ, ଲେଟ୍ ହେଲା, ଚାଲ ଯୋଉ ଚାଲ। ମୁଁ କିସ ବୁଝିପାରୁନି। ବରର ଚତୁର୍ଥୀ ହବ, ବର ପାଇଁ ଇଏ ଟେନସନ। ବରକୁ ଆଣିକି ଆଇଲା ପରେ ବରଯାତ୍ରୀ ଯାଇଥାନ୍ତେ, କିସ ପଳେଇଗଲା ଟ୍ରାଫିକ ପାଇଁ। ମୁଁ ବର୍ତ୍ତମାନ ଗାଁରେ କେମିତି ଗଞ୍ଜାରେ ମାଡ଼ ଖାଇବି ମୁଁ ଜାଣିଛି। ମୁଣ୍ଡ ମୋର ଖରାପ କରିଦେବେ। ହଁ ଚାଲ ଦେଖିବା। ଭାଇ ନା ନାଇଁ ନାଇଁ ନମସ୍କାର। ଏଥର ଆପଣଙ୍କ କଥା ମାନି ମୁଁ ହେଲମେଟ ପିନ୍ଧି ଗାଡି ଚଲେଇବାର। ମୂର୍ଖ କୋଉଠିକାର। ଆରେ ଏଥିରେ କାହିଁକି ତୁ ହେଲମେଟ ପିନ୍ଧୁଛୁ? ଆବେ ଏଥିରେ କେବଳ ସିଟ୍ ବେଲ୍ଟ ଦବୁ। କେଉଁଟା କରିବା ଆଜ୍ଞା ମୁଁ କିଛି ଜାଣିପାରୁନି ଆଜ୍ଞା। କେତେବେଳେ କେତେବେଳେ ଏତେ କଥା କହୁଛନ୍ତି। ଠିକ ଅଛି ଆଜ୍ଞା, କେବଳ ବେଲ୍ଟ ପିନ୍ଧି ମୁଁ ଗାଡି ଚଲେଇବି। ରହିଲି ଆଜ୍ଞା, ନମସ୍କାର। କୁଆଡୁ ସବୁ ତମେ ଆଉଛ? ନମସ୍କାର ଆଜ୍ଞା। ଏଥର କିଛି ଖବର ନାହିଁ। ଆବେ ହେଲମେଟ କାଇଁ? ହେଲମେଟ କାଇଁ ମୁଣ୍ଡରେ? କ'ଣ ବେଲେ ଆପଣ ତ ମତେ ନିଜେ କହିଲେ ହେଲମେଟ ପିନ୍ଧିବୁନୁ ବେଲ୍ଟ ଦେବୁ। आगे मु जो गाड़ी चलाउची मो छुआर बेल्ट माइप बेल्ट आम गौरव वंश बेल्ट को बेकर बांधे जाउची।
ଫାଇନାଲି ଭୁବନେଶ୍ୱର ଛାଡ଼ି ଦେବାର